ତାଙ୍କ ବାପାଙ୍କ ମୋର ବଡି କଣ ଦିନ ଯାଇକି ତାଙ୍କ ଘର ଭୋଟ କଣ କଣ କହିଛନ୍ତି ଆମର ଜମିଟା ଆଗରେ ଅଛି ଝାମଲା ତାକୁ ସମାଧାନ କରିଛି ପାଇଁ ସେଥିରେ ନାହିଁ ଗାର୍ଡିଏନ୍ ଆମର ସେ ନବୀନ ଗୋଟେ ସାନ ଭାଇ ଆମର ଆମର ଗୋଟେ ଘରୋଇ ଲୋକ ସେ ସେଥିରେ ରାଜନୀତି ଅଲଗା ନବୀନ ବାବୁ ସହିତ ସମ୍ପର୍କ ଅଲଗା ନବୀନ ବାବୁ ଯାଇଛନ୍ତି ମୁଁ ଯେତେ ଥର ଯାଇଛି ନବୀନ ବାବୁ ଯାଇଛି।